ଆଜି ରାତିରେ ଉଷୁନା ଭାତ ସାଙ୍ଗକୁ ଡାଲେମା, ଆଉ ତା ସାଙ୍ଗରେ ଶୁଖୁଆ ଭଜା, ମିକ୍ସଚର ଟିକେ, ଆଉ ତା ସାଙ୍ଗରେ ଟମାଟୋ ଆଉ ମୂଳା ଗୋଟେ ଖାଇବାକୁ ଭୁଲିବେନି। ମୂଳାଟା ଭଲ ଡାଇଜେସନ୍ କରାଏ। ତାକୁ ସବୁ ଚକଟି ଚକଟିକି ଆଉ ଗରମ ଭାତ ସାଥିରେ ପତଳା ପତଳା ଡାଲମା ଖାଇଲେ କେମିତି ଲାଗେ, ମୋତେ କହିବେ। ଆଉ ମୁଁ ତ ଆଜି ଗୋଟେ ଛୋଟିଆ ଟମାଟୋଟା ନେଇକି ଧନିଆ ପତ୍ର ଟିକେ, ରସୁଣ ଟିକେ, ଶୁଖୁଆକୁ ଟିକେ ତେଲରେ ଭାଜି ଦେଇଥିଲି, ଅଲଣା ଶୁଖୁଆକୁ ଆଉ ପିଆଜ, ତାକୁ ସବୁ କରିଥିଲି ଏକାଠି ଚକଟା ଚକଟି କରିକି ଗରମ ଭାତ ସାଥିରେ ଡାଲମା ଆଉ ମିକ୍ସଚର ଟିକେ, କଞ୍ଚା ମୂଳା ଟିକେ ନେଇ ପୁରା ଶାନ୍ତିରେ ଖାଇଥିଲି। ଭାରି ସୁଆଦିଆ ଲାଗିଥିଲା। ଆପଣମାନେ ବି ଟିକେ ଏମିତି କରି ଖାଇବେ ଆଉ ତାପରେ କହିବେ କେମିତି ଲାଗିଲା, ଜଣେଇବେ ନିଶ୍ଚୟ କମେଣ୍ଟ ବକ୍ସରେ। ହେଲା, ମୋତେ ତ ଭାରି ସୁଆଦିଆ ଲାଗିଲା। ଶୁଖୁଆଟା ତ ବହୁତ ହି ଟେଷ୍ଟ ଥିଲା। ମୋତେ ଟିକେ ଶୁଖୁଆ ଖାଇବାକୁ ଭାରି ଭଲ ଲାଗେ। କ'ଣ ଆଉ କହିବି ଆପଣଙ୍କୁ, ଏତେ ଟେଷ୍ଟ ଥିଲା।